ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ବିଜ୍ଞାନଠାରୁ ନେଇ ପ୍ରଯୁକ୍ତି ବିଦ୍ୟା ସବୁ କ୍ଷେତ୍ରରେ ବିଶ୍ୱର ବିକଶିତ ଦେଶଙ୍କୁ ଚ୍ୟାଲେଞ୍ଜ ଦେଉଛି ଭାରତ। କିନ୍ତୁ ଏବେ ଏକ ଏମିତି ରିପୋର୍ଟ ଆସିଛି ଯାହା ସୁପର ପାୱାର ହେବାକୁ ଦୌଡ଼ୁଥିବା ଭାରତ ପାଇଁ ଚିନ୍ତାଜନକ। ଭାରତରେ ରହନ୍ତି ଦୁନିଆର ସବୁଠାରୁ ଦୁର୍ବଳ ପିଲା, ଯେଉଁମାନଙ୍କ ସଂଖ୍ୟା ପ୍ରାୟ ଏକ ତୃତୀୟାଂଶ। ଗ୍ଲୋବାଲ୍ ନ୍ୟୁଟ୍ରିସନ୍ ରିପୋର୍ଟ 2018ରେ ଏ କଥା ସ୍ପଷ୍ଟ ହୋଇଛି। ରିପୋର୍ଟରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିଛି ଯାହା ଆମ ଦେଶ ପାଇଁ ଚିନ୍ତାର କାରଣ। କୁହାଯାଏ ପିଲାମାନେ ଦେଶର ଭବିଷ୍ୟତ, ଆଗାମୀ ପିଢ଼ି ଏହି ପିଲାଙ୍କ କାନ୍ଧରେ ରହିବ। ଏହି ପିଲାଙ୍କୁ ନେଇ ଅନେକ ସ୍ୱପ୍ନ, ଅନେକ ଆଶା। କିନ୍ତୁ ଯଦି ପିଲା ହିଁ ସୁସ୍ଥ ରହିବେ ନାହିଁ ବା ଦୁର୍ବଳ ରହିବେ, ତେବେ ଆମ ଦେଶ କେମିତି ହେବ ମଜବୁତ? ଗ୍ଲୋବାଲ୍ ନ୍ୟୁଟ୍ରିସନ୍ ରିପୋର୍ଟରେ ଏବେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଭାରତର ପିଲାମାନଙ୍କର ସତ ବୟାନ କରୁଛି, ଯାହା ଚିନ୍ତାଜନକ ଆଉ ଚମକାଇ ଦେବା ଭଳି। ରିପୋର୍ଟ ଅନୁସାରେ ବିଶ୍ୱର ସବୁଠାରୁ ଅଧିକ ଦୁର୍ବଳ ପିଲା ଭାରତରେ ରହୁଛନ୍ତି। ବିଶ୍ୱରେ 150.8 ମିଲିୟନ୍ ପିଲା ଅବିକଶିତ, ଏମାନଙ୍କ ମଧ୍ୟରୁ ଭାରତରେ ଅବିକଶିତ ପିଲାଙ୍କ ସଂଖ୍ୟା 46.6 ମିଲିୟନ୍। ସେହିପରି ନାଇଜେରିଆରେ 13.9 ମିଲିୟନ୍ ପିଲା ଦୁର୍ବଳ, ପାକିସ୍ତାନରେ ଅବିକଶିତ ପିଲାଙ୍କ ସଂଖ୍ୟା 1.7 ମିଲିୟନ୍। ବିଶ୍ୱରେ ଅବିକଶିତ ପିଲାଙ୍କ ସହ ଆମ ଦେଶରେ କମ୍ ଓଜନ ଉଚ୍ଚତା ଦୃଷ୍ଟିରୁ ବି ଭାରତୀୟ ପିଲା ଅନ୍ୟ ଦେଶର ପିଲାଙ୍କ ସହ ତୁଳନୀୟ ନୁହନ୍ତି। ଭାରତରେ 25.4 ମିଲିୟନ୍ ପିଲା ଓଜନ ଉଚ୍ଚତା ତୁଳନାରେ ବହୁ ପଛରେ। ଭାରତ ପରେ 3.4 ମିଲିୟନ୍ ପରିସଂଖ୍ୟାନ ସହ ନାଇଜେରିଆର ପିଲାମାନେ ଦ୍ୱିତୀୟ ସ୍ଥାନରେ। ଗ୍ଲୋବାଲ୍ ନ୍ୟୁଟ୍ରିସନ୍ ରିପୋର୍ଟ ଅନୁସାରେ ଭାରତରେ ଅବିକଶିତ ପିଲାଙ୍କ ଅନୁପାତ ସବୁ ରାଜ୍ୟରେ ସମାନ ନୁହେଁ। ଭାରତର 604 ଜିଲ୍ଲାରୁ 239 ଜିଲ୍ଲାରେ ଅବିକଶିତ ପିଲାଙ୍କ ପରିସଂଖ୍ୟାନ 40% ଅଧିକ, ସେପଟେ କେତେକ ଜିଲ୍ଲାରେ ଏମିତି ପିଲାଙ୍କ ପରିସଂଖ୍ୟାନ 12.4% ଯାଏଁ ରହିଛି। ଆଉ କେତେକ ଜିଲ୍ଲାରେ 65.1% ଯାଏଁ ପରିସଂଖ୍ୟାନ ଦେଖିବାକୁ ମିଳିଛି। ଏହି ରିପୋର୍ଟ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି, କିନ୍ତୁ ଅନ୍ୟ ଏକ ଦିଗ ଏମିତି ବି ଅଛି ଯେ ଭାରତରେ ପୂର୍ବରୁ ତ ସ୍ଥିତି ଏହାଠାରୁ ବି ଭୟାନକ ଥିଲା, ଏବେ ଏହି ପରିସଂଖ୍ୟାନରେ ବହୁ ସୁଧାର ଆସିଛି ଆଉ ଏହା 10% କମିଛି। 2005-06 ବର୍ଷରେ ଅବିକଶିତ ପିଲାଙ୍କ ସଂଖ୍ୟା ଥିଲା 48%। 2015-16ରେ ଅବିକଶିତ ପିଲାଙ୍କ ସଂଖ୍ୟା 38.4% ଯାଏଁ ଖସି ଆସିଛି। ଭାରତ ବିକାଶର ନୂଆ ନୂଆ ଅଧ୍ୟାୟ ଲେଖି ବିଶ୍ୱର ଉନ୍ନତ ଦେଶମାନଙ୍କୁ ଚ୍ୟାଲେଞ୍ଜ ଦେଉଛି, କିନ୍ତୁ ଦେଶକୁ ଭବିଷ୍ୟତରେ ଅଧିକ ଶକ୍ତିଶାଳୀ ହେବା ପାଇଁ ଏହି ଦୁର୍ବଳ ପିଲାଙ୍କୁ ମଜବୁତ କରିବା ବି ଜରୁରୀ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। କର୍ତ୍ତାରପୁର କରିଡର ମାଧ୍ୟମରେ ଆଲୋଚନାର କ୍ଷୀୟ ଛିଡ଼ୁନଥିବା ଦେଖି ପାକିସ୍ତାନ ନିଜର ଅସଲ ଚେହେରା ଦେଖାଇ ଦେଇଛି। ଆତଙ୍କବାଦର ଧୂଳି ଝାଡ଼ି ଇମ୍ରାନ ସରକାର ଭାରତ ସହ ବନ୍ଧୁତ୍ୱର ହାତ ବଢ଼ାଇଛନ୍ତି, କିନ୍ତୁ ଭାରତ ତା'ର ଆଭିମୁଖ୍ୟ ସ୍ପଷ୍ଟ କରିଛି, କଡ଼ା ଜବାବ ଦେଇଛି। ଭାରତ କହିଛି ଆତଙ୍କବାଦ ଓ ଆଲୋଚନା ଏକା ସାଙ୍ଗରେ ଚାଲିପାରିବ ନାହିଁ। କର୍ତ୍ତାରପୁର କରିଡର ଖୋଲିବା ନିଷ୍ପତ୍ତିକୁ ନେଇ ପାକିସ୍ତାନର ଇମ୍ରାନ ସରକାର ନିଜ ପିଠି ଥାପୁଡ଼ାଇବା ଜାରି ରଖିଛି। ଏହି ପ୍ରସଙ୍ଗରେ ପାକିସ୍ତାନ ସରକାର ଭାରତକୁ ନେଇ ନିଜ ଉଦ୍ଦେଶ୍ୟ ବି ସ୍ପଷ୍ଟ କରିଛି। କେବଳ କର୍ତ୍ତାରପୁର କରିଡରକୁ ନେଇ ଭାରତର ବିଶ୍ୱାସ ଜିତିବାକୁ ପାକିସ୍ତାନର ଉଦ୍ୟମ ଏବେ ଯେମିତି ଫୁସ୍ ହୋଇଯାଇଛି, ଇମ୍ରାନ ସରକାରର ସ୍ୱର ବଦଳି ଯାଇଛି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆମ ସରକାରକୁ ହାଫିଜ୍ ସଇଦ୍ ଓ ଦାଉଦ୍ ଇବ୍ରାହିମ୍ ମାମଲା ଦାନ ସୂତ୍ରରେ ମିଳିଛି। ଅତୀତ ପାଇଁ ଆମ ସରକାରକୁ ଦାୟୀ କରାଯାଇପାରିବ ନାହିଁ। ଏହା ପାକିସ୍ତାନର ହିତରେ ନୁହେଁ ଯେ ତାର ଭୂମିର ବ୍ୟବହାର ଅନ୍ୟ ଦେଶରେ ଆତଙ୍କବାଦ ସୃଷ୍ଟି କରିବା ପାଇଁ କରାଯିବ। ଆମକୁ ଇତିହାସରୁ ଶିଖିବାକୁ ହେବ, ସେଥିରୁ ବାହାରିବାକୁ ହେବ। ଇମ୍ରାନ ସରକାରର 100 ଦିନ ପୂରା ହେବା ଅବସରରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତ ସାମ୍ନାରେ ବନ୍ଧୁତ୍ୱର ପ୍ରସ୍ତାବ ରଖିଛନ୍ତି ଆଉ କହିଛନ୍ତି ସେ ସବୁ ଦୀର୍ଘସ୍ଥାୟୀ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଭାରତ ପାକିସ୍ତାନର ଏହି ପ୍ରସ୍ତାବ ସହ ସହମତ ନୁହେଁ। जो विरासत में मिला है उस पर तो कार्रवाई करिए, उस पर आप कार्रवाई नहीं कर रहे तो पहले शांति स्थापित हो उसके बाद बातचीत हो। जो पास में हुआ है उसके सबूत दिए गए हैं और उन्हें उस पर एक्ट करना चाहिए अगर वाकई में वार्ता के लिए सीरियस हैं तो। हमारे सरहद में वो हमारे जवानों को मारना, उनका कत्ल करना और यहाँ पे आतंक फैलाना बंद नहीं करेंगे तब तक हम इसको हालात को सही नहीं मानेंगे। ପ୍ରଶ୍ନ ହେଲା ପାକିସ୍ତାନ ଭାରତ ସହ ବନ୍ଧୁତ୍ୱର ପ୍ରସ୍ତାବରେ କ'ଣ କହୁଛି ଆଉ ବିଶ୍ୱକୁ କ'ଣ ଦେଖାଇବାକୁ ଚାହୁଁଛି।
प्रधानमंत्री इमरान खान पाकिस्तान रो खोसुथिबा अर्थव्यवस्था दारिद्र्य शिक्षा स्वास्थ्य सेवा समेत सबु दायित्व नेउछंती तो आतंकवाद काहीकि नुहे हाफिज सईद और दाऊद इब्राहिम उपरे दिया जायथिबा प्रमाण उपरे काहीकि न्याय जाउ नाही कार्यानुष्ठान शांति रास्तार सबुठारु बड़ प्रतिबंधक आतंकवाद उपरे काहीकि हेउ नाही कार्यानुष्ठान केमिति आतंकवादी आश्रयदाता और लंच प्याड हो रही पाकिस्तान ए सबु प्रश्नर जवाब पाकिस्तान प्रधानमंत्री इमरान खान पाखे ना आउ बाकी थिबा कथा करतारपुर करिडोर को नहीं तार उद्देश्य भी सामना को आसला जेतेबेले कार्यक्रम रे भारतर दुई जण मंत्री को उपस्थिति को पाकिस्तानी वैदेशिक मंत्री महमूद कुरेशी इमरान को गुगली बोली कहले किंतु एही गुगली रे भी भारत सह पाकिस्तान रो बंधुत्व करबा उद्देश्य गोल होइगला स्पष्ट बार्ता दिया जायछि जे आतंकवाद उपरे कार्यानुष्ठान बिना आलोचना संभव नहे ब्यूरो रिपोर्ट न्यूज 18 ओडिया ଭଲ ଜୀବନ ଓ ଟଙ୍କା ରୋଜଗାର କରିବାର ସ୍ୱପ୍ନ ନେଇ ହଜାର ହଜାର ସଂଖ୍ୟାରେ ଭାରତୀୟ ଶ୍ରମିକ ସାଉଦି ଆରବ ଯାଇଥିଲେ କିନ୍ତୁ ବିଦେଶରେ ପହଞ୍ଚିବା ପରେ ଏ ଶ୍ରମିକମାନଙ୍କର ହୋସ୍ ଉଡ଼ିଗଲା ଦୀର୍ଘ ଛଅ ମାସରୁ ଅଧିକ ସମୟ ହେଲା ପାଞ୍ଚ ହଜାରରୁ ଅଧିକ ଶ୍ରମିକ ସେଠାରେ ଫସି ରହିଛନ୍ତି ନା ଖାଇବାକୁ ପଇସା ଅଛି ନା ଦେଶକୁ ଫେରିବା ପାଇଁ ଉପାୟ ଆଉ ଏବେ ଏସବୁ ଶ୍ରମିକ ନ୍ୟୁଜ୍ 18 ସହ ଯୋଗାଯୋଗ କରି ସେମାନଙ୍କୁ ଫେରାଇ ଆଣିବାକୁ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି ସାଉଦି କ୍ୟାମ୍ପରେ ଫସିଛନ୍ତି ଭାରତୀୟ ଶ୍ରମିକ ଦେଶକୁ ଫେରିବାକୁ କରିଛନ୍ତି ଅପେକ୍ଷା ଶେଖାବାଟିର ଶ୍ରମିକଙ୍କ ଗୁହାରି सुषमा स्वराज से मैं अवगत करता हूँ हाथ जोड़ के विनती करता हूँ मोदी सरकार से कि हमारा ये मैसेज हमें यहाँ से जल्द निकाला जाए ये जंत्रणा से ही श्रमिक मानकर जो मैंने भल भाग्यर स्वप्न नहीं विदेश जाते किंतु विदेश रे जेतेबेले सततः सामना कले भाग्य बदलिबा दूर कथा ଏମାନେ ପେଟକୁ ଦୁଇ ମୁଠା ଦାନା ପାଇଁ ବି ଆକୁଳ ହେଲେ ଏବେ ସାହାଯ୍ୟ ପାଇଁ ଭାରତ ସରକାରଙ୍କୁ ଗୁହାରି କରୁଛନ୍ତି ଜଣେ ଦୁଇଜଣ ନୁହେଁ ପ୍ରାୟ ପାଞ୍ଚ ହଜାର ଶ୍ରମିକ ଗତ ଛଅ ମାସ ହେଲା ସାଉଦି ଆରବରେ ଫସିଛନ୍ତି ଏମାନଙ୍କ ମଧ୍ୟରେ ଶେଖାବଟି ଅଞ୍ଚଳର ପ୍ରାୟ ତିନି ହଜାର ଶହେ ଶ୍ରମିକ ଅଛନ୍ତି ଏମାନଙ୍କୁ ଅନେକ ମାସ ଧରି ଦରମା ମିଳିନାହିଁ ସ୍ଥିତି ଏତେ ଦୟନୀୟ ଅଛି ଯେ ଏମାନଙ୍କ ପାଖରେ ନା ଖାଇବାକୁ ପଇସା ଅଛି ନା ସ୍ୱଦେଶ ଫେରିବାକୁ କିଛି ଉପାୟ ଏହି ଶ୍ରମିକମାନଙ୍କର ଭିସା ଅବଧି ବି ଶେଷ ହୋଇଯାଇଛି ସମସ୍ତେ ଗୋଟିଏ କ୍ୟାମ୍ପରେ କଏଦ ଅବସ୍ଥାରେ ଅଛନ୍ତି ଶ୍ରମିକଙ୍କ ଅବସ୍ଥା ଏତେ ଖରାପ ଯେ ଝୁନ୍ଝୁନୁ ଜିଲ୍ଲାର ଜଣେ ଶ୍ରମିକ ଆତ୍ମହତ୍ୟା ଉଦ୍ୟମ ବି କରିଛନ୍ତି ସାଉଦି ଆରବରେ ଫସିଥିବା ଶ୍ରମିକଙ୍କ ମଧ୍ୟରୁ ଏକ ବଡ଼ ସଂଖ୍ୟା ରାଜସ୍ଥାନରୁ ଅଛି ସାଉଦି ଆରବରେ ଫସିଥିବା ଶେଖାବାଟିର ଶ୍ରମିକଙ୍କ ମଧ୍ୟରୁ ଚୁରୁ ଜିଲ୍ଲାରୁ ଦୁଇଶହ ଶ୍ରମିକ ଝୁନ୍ଝୁନୁ ଜିଲ୍ଲାରୁ ଚଉଦଶହ ଶ୍ରମିକ ସିକର ଜିଲ୍ଲାରୁ ପନ୍ଦରଶହ ଶ୍ରମିକ ଅଛନ୍ତି ଦେଶକୁ ଫେରିବାର ଅପେକ୍ଷାରେ ଶ୍ରମିକମାନେ ସରକାରଙ୍କଠାରେ ଗୁହାରି କରୁଛନ୍ତି ଶ୍ରମିକମାନେ ନ୍ୟୁଜ୍ 18 ସହ ଯୋଗାଯୋଗ କରି ଭିଡିଓ ମାଧ୍ୟମରେ ନିଜ ସମସ୍ୟା କହିଲେ ଏଥିସହ ଶ୍ରମିକମାନେ ଟ୍ୱିଟ୍ କରି ମଧ୍ୟ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କଠାରୁ ସାହାଯ୍ୟ ମାଗିଛନ୍ତି ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ ଏବେ ଆର୍ଜେଣ୍ଟିନା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ସେଠାରେ ବି ଦେଖିବାକୁ ମିଳୁଛି ଯୋଗର ଧୂମ୍ ଶାନ୍ତି ପାଇଁ ଯୋଗ ନାମକ ଏକ କାର୍ଯ୍ୟକ୍ରମରେ ଯୋଗ ଦେଲେ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ କଲେ କହିଲେ ଭାରତର ଯୋଗ ସାରା ବିଶ୍ୱକୁ ଉପହାର ସୂର୍ଯ୍ୟଙ୍କୁ ମୋର ନମସ୍କାର ଆଉ ସୂର୍ଯ୍ୟ ନମସ୍କାର ଯୋଗାସନ ମଧ୍ୟରେ ସର୍ବଶ୍ରେଷ୍ଠ ଆର୍ଜେଣ୍ଟିନାର ବ୍ୟୁନସ୍ ଆୟର୍ସରେ ଶହ ଶହ ଲୋକଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଯୋଗର ଏହି ଉପହାର ସହ ପରିଚିତ କରାଇଲେ ପ୍ରଧାନମନ୍ତ୍ରୀ ମୋଦି ଏଠାରେ ଶାନ୍ତି ପାଇଁ ଯୋଗ କାର୍ଯ୍ୟକ୍ରମରେ ଭାଗ ନେଲେ ଆଉ ଶିବ ସ୍ତୋତ୍ର ସହ ଯୋଗର ସଙ୍ଗୀତମୟ ସଙ୍ଗମରେ ବୁଡ଼ିଗଲେ ପ୍ରଧାନମନ୍ତ୍ରୀ ମୋଦି ଯୋଗକୁ ଉପହାର ବୋଲି ବର୍ଣ୍ଣନା କରି କହିଲେ ଯେତେବେଳେ କୌଣସି ବ୍ୟକ୍ତିର ମସ୍ତିଷ୍କ ଶାନ୍ତ ହେବ
ସେତେବେଳେ ପରିବାର ସମାଜ ଦେଶ ଓ ଦୁନିଆରେ ବି ଶାନ୍ତି କାଏମ ରହିବ। ସ୍ୱାସ୍ଥ୍ୟ କଲ୍ୟାଣ ଓ ଶାନ୍ତି ପାଇଁ ବିଶ୍ୱକୁ ଭାରତ ପକ୍ଷରୁ ଏହା ଖାସ ଉପହାର। ସର୍ବେ ସନ୍ତୁ ସୁଖିନଃ ଔର ବସୁଧୈବ କୁଟୁମ୍ବକମ୍ ଇସ୍ ଭାରତୀୟ ଦର୍ଶନ କି ୟହ ବ୍ୟବହାରିକ ଅଭିବ୍ୟକ୍ତି ହୈ। ମୁଝେ ୟହ ଜାନକର ଖୁସି ହୈ କି ଇସ୍ ବର୍ଷ ବୁଏନୋସ୍ ଆଇରେସ୍ ମେ ଭି ଯୋଗ ଦିବସ ପର 10,000 ଲୋଗୋଁ ନେ ହିସ୍ସା ଲିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଭାରତ ଓ ଆର୍ଜେଣ୍ଟିନା ମଧ୍ୟରେ ମଜବୁତ ହେଉଥିବା ସମ୍ପର୍କ ବାବଦରେ ବି କହିଲେ। ଏଥିସହ ହକି ବିଶ୍ୱକପ୍ରେ ନିଜର ପ୍ରଥମ ମ୍ୟାଚ୍ ଜିତିଥିବାରୁ ଆର୍ଜେଣ୍ଟିନା ହକି ଟିମ୍କୁ ଅଭିନନ୍ଦନ ବି ଜଣାଇଲେ। ପ୍ରଧାନମନ୍ତ୍ରୀ ଏଠାରେ G20 ଶିଖର ସମ୍ମିଳନୀରେ ହେବାକୁ ଥିବା ଆଲୋଚନା ବାବଦରେ ବି ସୂଚନା ଦେଲେ। जैसे ग्लोबल इकोनॉमी सस्टेनेबल डेवलपमेंट क्लाइमेट चेंज आर्थिक भगोड़े अपराधी उनसे सिर्फ भारत या अर्जेंटीना का ही नहीं सारे विश्व का हित जुड़ा है। अर्जेंटीना गस्तरे G20 सम्मेलन छड़ा प्रधानमंत्री मोदी को साक्षात अमेरिका राष्ट्रपति डोनाल्ड ट्रंप जापान रो प्रधानमंत्री शिंजो आबे ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମେତ ଅନେକ ନେତାଙ୍କ ସହ ହୋଇପାରେ। ଏହା ପୂର୍ବରୁ ସେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମୁହମ୍ମଦ ବିନ୍ ସଲମାନ ଓ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁତାରେସଙ୍କ ସହ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆର୍ଜେଣ୍ଟିନା ଗସ୍ତକୁ ନେଇ ସେଠାରେ ରହୁଥିବା ଭାରତୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ବହୁଗୁଣିତ ହୋଇଛି ଆଉ ଏଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ ସଂସ୍କୃତିର ଝଲକ ବି ଦେଖିବାକୁ ମିଳୁଛି। ସୁରକ୍ଷା ବାହିନୀଙ୍କ କବଳରୁ ମୁକୁଳିବା ପାଇଁ ନକ୍ସଲମାନେ ନୂଆ ନୂଆ ଉପାୟ ଆପଣାଉଛନ୍ତି, କିନ୍ତୁ ଏହି ଉପାୟ ସବୁ ନକ୍ସଲଙ୍କ କାମରେ ଆସୁନାହିଁ। ସୁରକ୍ଷା ବାହିନୀକୁ ଟାର୍ଗେଟ୍ କରିବା ନେଇ ମାଓବାଦୀଙ୍କ ଉପାୟ ସବୁ ବିଫଳ ହେଉଛି। କେଉଁଠି ନକ୍ସଲ ନିପାତ ହେଉଛନ୍ତି ତ ଆଉ କେଉଁଠି ଗିରଫ ହେଉଛନ୍ତି। ନକ୍ସଲଙ୍କୁ ନିପାତ କରିବାକୁ ଜୋରଦାର ଅପରେସନ ଚଳାଇଛନ୍ତି ସୁରକ୍ଷା ବାହିନୀ। ଅନ୍ୟପଟେ ନକ୍ସଲ ବି ସୁରକ୍ଷା ବାହିନୀଙ୍କୁ ଟାର୍ଗେଟ୍ କରିବାକୁ ନୂଆ ନୂଆ ଉପାୟ ଆପଣାଉଛନ୍ତି। ଏହି ଚିତ୍ର ହେଉଛି ନକ୍ସଲଙ୍କର ସେହି ଚାଲର ଏକ ଅଂଶ। ସୁକ୍ମାରେ ନକ୍ସଲମାନେ ସୁରକ୍ଷା ବାହିନୀଙ୍କୁ ଭୁଆଁ ବୁଲାଇ ସେମାନଙ୍କୁ ଟାର୍ଗେଟ୍ କରିବାକୁ ନିଆରା ଯୋଜନା କଲେ। ଜଙ୍ଗଲ ଭିତରେ ଗଛ ଆଢୁଆଳରେ ଛିଡ଼ା କରିଦେଲେ ନକ୍ସଲଙ୍କ ପ୍ରତିକୃତି, ଯାହା ହାତରେ ଥିଲା ନକଲି ବନ୍ଧୁକ। ଉଦ୍ଦେଶ୍ୟ ଥିଲା ସୁରକ୍ଷା ବାହିନୀ ଏମାନଙ୍କୁ ନକ୍ସଲ ଭାବି ପାଖକୁ ଆସିବେ ଆଉ ଏହି ପ୍ରତିକୃତି ତଳେ ଲାଗିଥିବା ଆଇଇଡିର ଶିକାର ହେବେ। କିନ୍ତୁ ନକ୍ସଲଙ୍କର ଏହି ଚାଲ ସଫଳ ହେଲା ନାହିଁ। କମ୍ବିଂରେ ଯାଇଥିବା ଯବାନମାନେ ନକ୍ସଲଙ୍କର ଚାଲକୁ ବୁଝିପାରିଲେ ଆଉ ଚତୁରତାର ସହ ସେମାନଙ୍କ ଯୋଜନାକୁ ଫେଲ୍ କରିଦେଲେ। ସେପଟେ ସୁକ୍ମା ସହ ଦାନ୍ତେୱାଡ଼ାରେ ବି ସୁରକ୍ଷା ବାହିନୀ ନକ୍ସଲଙ୍କୁ ଝଟକା ଦେଇଛନ୍ତି। କିରନ୍ଦୁଲ ଅଞ୍ଚଳର ହିରୋଲି ଡୋକାପାରାରେ ସଂଘର୍ଷ ପରେ ସୁରକ୍ଷା ବାହିନୀ 8 ଜଣ ନକ୍ସଲଙ୍କୁ ଗିରଫ କରିଛନ୍ତି। ଡିଆର୍ଜି ଓ ସିଆର୍ପିଏଫ୍ ଯବାନଙ୍କ ସହ ହୋଇଥିବା ସଂଘର୍ଷରେ ବହୁ ସଂଖ୍ୟାରେ ନକ୍ସଲଙ୍କୁ ଗୁଳି ଲାଗିଥିବା ସୂଚନା ମିଳିଛି। ସୁରକ୍ଷା ବାହିନୀ ଏଠାରେ ମାଓ କ୍ୟାମ୍ପକୁ ଧ୍ୱଂସ କରିଦେଇଛନ୍ତି। ବହୁ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର ବି ଜବତ ହୋଇଛି। ନକ୍ସଲଙ୍କ ବିରୋଧରେ ସୁରକ୍ଷା ବାହିନୀଙ୍କୁ ଲଗାତାର ମିଳୁଥିବା ସଫଳତାରୁ ଏକଥା ସ୍ପଷ୍ଟ ଯେ ନକ୍ସଲଙ୍କ ନୂଆ ନେତୃତ୍ୱ ବି ଏବେ ସେମାନଙ୍କର କୌଣସି କାମରେ ଆସୁନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। କୁମ୍ଭମେଳା ପାଇଁ ଏବେ ପ୍ରୟାଗରାଜରେ ବହୁ ସଂଖ୍ୟାରେ ସାଧୁ ସନ୍ଥ ପହଞ୍ଚୁଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଚର୍ଚ୍ଚାର କାରଣ ପାଲଟିଛନ୍ତି ଜଣେ ନିଆରା ବାବା। ସେ ତାଙ୍କ ସାଧନା ପାଇଁ ନୁହେଁ, ବରଂ ଚର୍ଚ୍ଚିତ ପାଲଟିଛନ୍ତି ତାଙ୍କ ପରିଧାନ ପାଇଁ। ଏ ବାବାଙ୍କ ଶରୀରରେ ଖାଲି ସୁନା ଆଉ ସୁନା। ସୁନା ଅଳଙ୍କାର ପ୍ରତି ଖାସ ଆକର୍ଷଣ ଥିବା ଜୁନା ଆଖଡ଼ାର ମହନ୍ତ ଗୋଲ୍ଡେନ୍ ବାବାରେ ପ୍ରସିଦ୍ଧ। କେତେ ସୁନା, ସୁନାରେ ପ୍ରଫୁଲ୍ଲ ହୁଏ ବାବାଙ୍କ ମନ, ସୁନାରେ ଲଦା ବାବାଙ୍କ ଶରୀର। ବାବାଙ୍କ କାନ୍ଧ ହେଉ ବା ହାତ, ହାତ ପାପୁଲି ହେଉ ବା ଆଙ୍ଗୁଳି, ସବୁକିଛି ସୁନାର କଏଦ୍ରେ। ଆଜ୍ଞା ହଁ, ଇଏ ହେଉଛନ୍ତି ଗୋଲ୍ଡେନ୍ ବାବା। କଚଟିରେ 27 ଲକ୍ଷର ରୋଲେକ୍ସ ଘଣ୍ଟା, ଗଳାରେ 25ଟି ସୁନାର ଚେନ୍, 21ଟି ଲକେଟ୍, କାନ୍ଧରେ ଗୋଲ୍ଡ ଜ୍ୟାକେଟ୍, ଏହା ହିଁ ପରିଚୟ 56 ବର୍ଷୀୟ ସୁଧୀର କୁମାର ମକଟ ଉରଫ ଗୋଲ୍ଡେନ୍ ବାବାଙ୍କର। ଏ ଗାଈ ମାନେ ସୁନା ତ କବି ତୋଲାନି, ଏ ମେରେ ସର୍ ପ୍ରଥମ ଇଷ୍ଟ ଦେବୀ ଦେବତା ହେଁ, ଜିନକି ମୁଁ ଆରାଧନା କରତା ହୁଁ, ଜିନକି ମୁଁ ପୂଜା କରତା ହୁଁ। ଇଏ ସୋନେ ମେଁ ଖୁସ୍ ରହତେ ହେଁ, ଇସଲିଏ ଜ୍ୟାଦା ସୁନା ପହନତା ହୁଁ।
सोना मैं 72-73 से पहन रहा हूँ, जब मात्र मेरे को याद है 260-270 रुपये तोला होता था सोना, उस टाइम मैं 2-3 तोले पहनता था, 4 तोले, आज मैं किलोओं के हिसाब से पहनता हूँ। कभी सोचा नहीं था मैं गोल्डन बाबा बनूँगा, ये संतों की, महात्माओं की, गुरु लोगों की क्या मेरे पे कृपा हुई है, कैसे मैं अपने गुरु लोगों के पास पिछले 30-35 साल से आता था, उनके दर्शन करता था, कभी नहीं सोचा था कि इन्हीं का शिष्य बन जाऊँगा, इन्हीं का चेला बन जाऊँगा, तो कैसे कैसे कृपा हुई है मैं ही नहीं समझ पा रहा। इसी इलाहाबाद में बना था चेला और इसी इलाहाबाद में कुंभ किया और फिर दोबारा इसी इलाहाबाद में कुंभ करने आया हूँ। बाबांकर गाड़ी को नहीं भी आकर्षण रही, जेतेबेले सुना लदा हुई गोल्डन बाबा को रोशनी रास्तारे बाहरे, सेथरे गोटिए BMW, 3टी फॉर्च्यूनर, 2टी ऑडी और 2टी इनोवा कार सांगरे चलंती। गोल्डन बाबा 70 दशक रु सुना पिंधि आसुचंती, से विश्वास करंती जे तांको आराध्य सुनारे खुशी हुंती, एथिपाई से निज शरीर रे 20 किलो सुना लदी रखंती। एबे बाबा कुंभरे धुनी जळाइबा कु लक्ष्य रखिचंती 20 किलो। और ये जो घड़ी है ये कहाँ से मंगाए, क्या कितनी कीमत की है ये? भाई ये घड़ी है, काम घड़ी होती है, जैसे ये रोलेक्स है हमारी, डायमंड की घड़ी है ये। क्या कीमत रोलेक्स की? हाँ 22-23 लाख रुपए है इसकी कीमत। जुना अखड़ार महंत हेबा पूर्वरु गोल्डन बाबा पूर्व दिल्लीर गांधीनगर रे छोट मोट व्यवसाय करुथिले, अचानक सेठारु अंतर्ध्यान हो गले आउ एबे निज शरीर रे 20 किलो सुना लदी बाबा निज अनुगामी मानंकर गुरु पलटिछंती। ब्यूरो रिपोर्ट, न्यूज 18 ओडिया। समय होइछि फोकस पॉइंट को एठ रखुछु, अधिक खबर देखिबा पई लॉग ऑन करंतु news18odia.com। नमस्कार।